ନା ମୁହା ସମୁଦ୍ର, ଲୋପ ପାଉଛି ଝାଉ ଜଙ୍ଗଲ, ଅବାଧ ଗଛ କଟା ପାଇଁ କୂଳ ଲଙ୍ଘୁଛି ସମୁଦ୍ର, ଭୟଭୀତ ଅବସ୍ଥାରେ ବାଲିଆପାଳବାସୀ, ଜନବସତି ମୁହା ସମୁଦ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତବାସୀ ଏବେ ଚିନ୍ତାରେ। ବାଲିଆପାଳ ବ୍ଲକର ଚୌମୁଖ ପଞ୍ଚାୟତର ସବୁଠୁ ବଡ଼ ଗାଁ ହେଉଛି ଚୌମୁଖ ଏବଂ କଙ୍କଡ଼ାପାଳ। ଏହି ଦୁଇଟି ଗାଁକୁ ନେଇ ଗୋଟିଏ ପଞ୍ଚାୟତ। 11,000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଦୁଇ ଗାଁ ସମୁଦ୍ର କୂଳରେ ରହିଛି। ତେବେ ପଞ୍ଚାୟତର 9 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମି ବିସ୍ତୃତ। ଗାଁକୁ ସୁରକ୍ଷା ଦେବା ପାଇଁ 50 ବର୍ଷ ତଳେ ତିନିଥାକିଆ ଝାଉ ଜଙ୍ଗଲ ସରକାରଙ୍କ ଦ୍ୱାରା ସୃଷ୍ଟି କରାଯାଇଥିଲା। ମାତ୍ର ସମୁଦ୍ର ଜୁଆର ଏବଂ ଘୂର୍ଣ୍ଣିଝଡ଼ ଯୋଗୁଁ ଏହି ଜଙ୍ଗଲ ନଷ୍ଟ ହୋଇଗଲାଣି। କେବଳ ଏତିକି ନୁହେଁ, ସୁରକ୍ଷା ଅଭାବରୁ କାଠ ମାଫିଆଙ୍କ ଦୁରାତ୍ମ ଯୋଗୁଁ ଲୋପ ପାଇଗଲାଣି ଝାଉ ବଣ। ଗାଁଠାରୁ 5 କିଲୋମିଟର ଥିବା ସମୁଦ୍ର ଏବେ ପାଖାପାଖି 4 କିଲୋମିଟର କୂଳ ଖାଇସାରିଲାଣି। ଅମାବାସ୍ୟା ପୂର୍ଣ୍ଣମୀ ତିଥି ହେଲେ ଆମ ପଞ୍ଚାୟତର ପ୍ରାୟ ଅଧିକାଂଶ ଲୋକଙ୍କୁ ଡର ଲାଗେ, କେତେବେଳେ କ'ଣ କ'ଣ ହେଇଯିବ ସେ କଥା କେହି କହିପାରିବ ନାହିଁ। ତଥାପି ଭଗବାନଙ୍କୁ ଡାକିକିରି ଆମେ ଅଛୁ। ନୂଆ ସରକାରଙ୍କ ପାଖରେ ଦାବି ରହିବ, ଏ ଅଞ୍ଚଳ ବଞ୍ଚି ରହିବାକୁ ହେଲେ ସମୁଦ୍ର କଡ଼ରେ ଏବଂ ନଦୀ କଡ଼ରେ ପଥର ବନ୍ଧର ଆବଶ୍ୟକତା ନିହାତି ରହିଅଛି। ପୁରା ଚମୁ କ୍ଷତି ହେଇଯିବ, ଚମୁ କଙ୍କଡ଼ାପାଳ ଟୋଟାଲ ରହିବନି, ଚମୁ କଙ୍କଡ଼ାପାଳ ପୁରା କ୍ଷତି ହେଇଯିବ, ସେ ପାଣି ପୁରା ପଶିଦେବ ଏକଦମ। ହଁ, ପୁରା ରାସ୍ତା ହେଇଯାଇଛି, ଏଭଳି ରାସ୍ତା ହେଇଛି ପୁରା ଏକଦମ ପାଣି ପଶିଦେଉଛି ଗାଁ ଭିତରେ। ସରକାର ଆଗରୁ କିଛି ଦିନ ଆଗରୁ ସେଇ ନଈପଟେ ବନ୍ଧ କରିଥିଲେ, ପଥର ପାଚିଙ୍ଗି ଯାହା ନଈ ପଟେ ପଟେ ହେଇଛି, କିନ୍ତୁ ଦରିଆ ପଟେ ପଟେ ମୋଟେ ହେଇନାହିଁ, ଦରିଆ ପାଖାପାଖି ସେ ମୁହଁ କତିରୁ ଅଳ୍ପ ସ୍ୱଳ୍ପ ହେଇଛି, ଆଉ କିଛି ହେଇନାହିଁ, ଟୋଟାଲ ଫାଙ୍କା ପଡ଼ିଛି ସେରକମ। ଚୌମୁଖ ବେଳାଭୂମିରେ ଚାଲିଛି ଅବାଧ ଗଛ କଟା। ସ୍ଥାନୀୟ ଲୋକଙ୍କ ବହୁ ଦାବି ପରେ କଙ୍କଡ଼ାପାଳଠାରେ ପାଖାପାଖି 500 ମିଟର ପଥର ବନ୍ଧ କରାଯାଇଥିଲା। ସେହି ଜାଗାକୁ ଛାଡ଼ିଦେଲେ ଅନ୍ୟ ସବୁଠି କୂଳ ଖାଉଛି ସମୁଦ୍ର। ପଥର ବନ୍ଧ ସହିତ ଗଛ ଲଗାଇ ଜଙ୍ଗଲ ତିଆରି କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ପଥର ବନ୍ଧ ସେଇ କରିଦେଇ ପଳେଇଲେ, ସେ ତାଙ୍କର ଯେ 40 କୋଟି ଟଙ୍କାରେ କେତେ କାମ କଲେ ସେତିକି କରିଲେ, ବାସ୍ ତାଙ୍କର ଯେ କରିଦେଇଛନ୍ତି ନା, ମାତ୍ର ସେତିକି କରିଦେଇଛନ୍ତି, ଆମେ ତ କରିଛୁ ପଥର ବନ୍ଧ। ତାପରେ ଯେ ଏପଟେ ହେଇନି, ତାର କେମିତି ସୁରକ୍ଷା ହେଇପାରିବ, ତାକୁ କେମିତି କରାଯାଇପାରିବ, ସେ ସବୁକୁ ଆଉ କିଛି ଆଉ ତେଣୁ ଦକ୍ଷିଣ ପଟେ ଯଦି ନ କରାଯାଏ, ଦୀର୍ଘ 5 ବର୍ଷ ଭିତରେ ଆମେ ସମ୍ପୂର୍ଣ୍ଣ ନିନ ହେଇଯୁ ଆମ ଗ୍ରାମବାସୀ। ପଥର ବନ୍ଧ ଯେତିକି ଥିଲା ଯାଉ ସେତିକି ଥିଲା ବୋଲି ଆମେ ବହୁତ ଉପକୃତ, କିନ୍ତୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ତାଙ୍କର ପ୍ରଶାସନିକ ଆସି ଦେଖନ୍ତି ଏବଂ ସରକାର ମଧ୍ୟ ଯଦି ଆସି ଦେଖନ୍ତି, ଯଦି ତୁରନ୍ତ ଯାହା ପଥର ବନ୍ଧ ଅଛି ତାକୁ ରିପେୟାର ସଙ୍ଗେ ସଙ୍ଗେ ଯଦି ଆଗକୁ ଯଦି ପଥର ବନ୍ଧ କରନ୍ତେ, ତାହେଲେ ଆମେ ପିଲାଛୁଆ ନେଇ ବା ଗାଁଟା ରହିପାରିବ, ନହେଲେ ଗାଁ ସମ୍ପୂର୍ଣ୍ଣ ଚାଲିଯିବ। ଠିକ୍ ଅଛି, ଯଦି ସେମିତି କିଛି ଝାଉବଣ କାଟୁଛନ୍ତି ଲୋକ ମାନେ କମ୍ପ୍ଲେନ୍ କରୁଛନ୍ତି, ତାହେଲେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ କନସଲ୍ଟ କରିବୁ ଏବଂ ସେଠାରେ ଯେହେତୁ ସେଠି ସମୁଦ୍ର କୂଳ ଏରିଆ ଗୁଡ଼ା ହେଲା ରିଜର୍ଭ ଫରେଷ୍ଟ ଏରିଆରେ ଆସୁଛି, ଏବଂ ଫରେ ମାନେ ତାଙ୍କର DFOଙ୍କ ସହିତ କନସଲ୍ଟ କରିକି କିମ୍ବା ତାଙ୍କର SF ଅଛନ୍ତି ତାଙ୍କ ସହିତ କନସଲ୍ଟ କରିକି ସେଥିରେ ମାନେ ଅଧିକାରୁ ଅଧିକା ଯେମିତି ଝାଉବଣ ସୃଷ୍ଟି କରାଯାଇପାରିବ ସେ ପ୍ରତି ଯତ୍ନବାନ ହେବା ପାଇଁ ପଡ଼ିବ। ଆଉ ଆମର ଡଗରା ଏରିଆରେ ବି କିଛି ଟୁରିଜିମ୍ ପ୍ରୋଜେକ୍ଟର ଆସୁଛି, ଇକୋ ଟୁରିଜିମ୍ ପ୍ରୋଜେକ୍ଟ, ତ ଏଇଟା କରିଡ଼ର ହେବାର ଚାନ୍ସେସ୍ ବି ଅଛି ସରକାରଙ୍କ ତରଫରୁ, ଯଦି କିଛି ଡିକ୍ଲାର ହୁଏ ତାହେଲେ ସେଗୁଡ଼ା ବି ପୁରା ଡେଭଲପ୍ ହୋଇଯିବ ଏବଂ ତା କଡ଼ରେ ବନ୍ଧା ହେବାର ପସିବିଲିଟି ବି ରହୁଛି। ତେବେ ଏଭଳି ସ୍ଥିତିରେ ଯଦି ଜରୁରୀ ପଦକ୍ଷେପ ନ ନିଆଯାଏ, ତେବେ ଅଳ୍ପ କିଛି ବର୍ଷରେ ଚୌମୁଖ ପଞ୍ଚାୟତ ସମୁଦ୍ରରେ ଲୀନ ହୋଇଯିବ। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।